ସେଠି ପଚାରନ୍ତୁ, ମୋର ମୋର ପୂର୍ବପୁରୁଷର ବି 22-23 ଏକର ଜମି ଅଛି, ଆମେ କ'ଣ ଗରିବ? ଆପଣ କ'ଣ ବିକ୍ରି କରିକି ଦେଇଥିଲେ ଅର୍ଚ୍ଚନାକୁ? ମୁଁ କ'ଣ, ହଁ ମୁଁ 50-60 lakh ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି, ବୁଝିଲେ ଆଜ୍ଞା? ଆର୍ ସେ ବି ବେପାର କରିଛି, ସେ ବି କମେଇଛି। ଶ୍ରଦ୍ଧାଞ୍ଜଳି କାହିଁକି ଆପଣ ଶ୍ରଦ୍ଧାଞ୍ଜଳିଙ୍କର ଆଉ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ? ତାହେଲେ ସେ ବ୍ଲାକମେଲ ସେମାନେ ଆର କ'ଣ କାହିଁକି କାମ କରୁଥିବେ ଆଜ୍ଞା? ଆପଣ ଅର୍ଚ୍ଚନା ନାଁରେ କାହିଁକି ସେ ବ୍ଲାକ? ଆପଣ ମୁଇଁ ଭଲ କାମ କରୁଥିବା, ମୁଇଁ କରୁଥିବା, ହଠାତ୍ କୌଣସି ଗୋଟେ ଭୁଲ ଭଟ ଆମ ଭିତରେ ଖିଚା ଟଣା କୋଉଠି ଲାଭ ଲାଭ ଏବେ ଥିଲା ବ୍ଲଡ୍ ବିଜନେସ୍ ମାନେ ଚାଲିଥିଲା, ତାପରେ ସେଇ ଇଏ କ'ଣ ସୁଟିଂ କାମ ମାନେ ଚାଲିଥିଲା, ସେଇ ଭିତରେ ହିଁ ମୁଁ ତ ଦେଖନ୍ତୁ ସବୁ କିଛି ଜାଣିନି। ଘରର ଇଣ୍ଟେରିୟର ଆପଣ ଯଦି ଜାଗା କିଣିବାକୁ ଦେଲେ ଘରର ଇଣ୍ଟେରିୟରରେ ସାର ଏତେ ଟଙ୍କା ଖର୍ଚ୍ଚ ହେଲା କୋଉଠି ଦେଲେ? ଏତେ ଘରର ଇଣ୍ଟେରିୟର ବେପାର କରିବନି କି? ଆଉ ସେ ଝିଅ ବି ବେପାର କରୁଛି, ମୋର ବି ପଇସା ଅଛି, ମୋ ମାଇକିଣା ଚାକିରି କରୁଛି। କୋଉ ବେପାର, କୋଉ ବେପାର କରୁଥିଲା ଆଜ୍ଞା? ଝିଅ କୋଉ ବେପାର କରୁଥିଲା? ଝିଅ ତ ପ୍ରଟିଂ ବିଜନେସ୍ କରୁଥିଲା, ତାପରେ ସେ ଫିଲ୍ମ ଡିଭିଜନ ମାନଙ୍କ ସହିତ ପ୍ଲଟ୍ ବିଜନେସ୍ କରୁଥିଲା। ଆକାଉଣ୍ଟକୁ କୋଟି କୋଟି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ଆକାଉଣ୍ଟ ଆକାଉଣ୍ଟ ସେଠି ପଚାରନ୍ତୁ, ମୋର ମୋର ପୂର୍ବପୁରୁଷର ବି 22-23 ଏକର ଜମି ଅଛି, ଆମେ କ'ଣ ଗରିବ? ଆପଣ କ'ଣ ବିକ୍ରି କରିକି ଦେଇଥିଲେ ଅର୍ଚ୍ଚନାକୁ? ମୁଁ କ'ଣ, ହଁ ମୁଁ 50-60 lakh ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି, ବୁଝିଲେ ଆଜ୍ଞା? ଆର୍ ସେ ବି ବେପାର କରିଛି, ସେ ବି କମେଇଛି। ଶ୍ରଦ୍ଧାଞ୍ଜଳି କାହିଁକି ଆପଣ ଶ୍ରଦ୍ଧାଞ୍ଜଳିଙ୍କର ଆଉ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ? ତାହେଲେ ସେ ବ୍ଲାକମେଲ ସେମାନେ ଆର କ'ଣ କାହିଁକି କାମ କରୁଥିବେ ଆଜ୍ଞା? ଖାଲି ଅର୍ଚ୍ଚନା ନାଁରେ କାହିଁକି ସେ ବ୍ଲାକ? ଆପଣ ମୁଇଁ ଭଲ କାମ କରୁଥିବା, ମୁଇଁ କରୁଥିବା, ହଠାତ୍ କୌଣସି ଗୋଟେ ଭୁଲ ଭଟ ଆମ ଭିତରେ ଖିଚା ଟଣା କୋଉଠି ଲାଭ ଲାଭ ଏବେ ଚାଲିଥିଲା ବ୍ଲଡ୍ ବିଜନେସ୍ ମାନେ ଚାଲିଥିଲା, ତାପରେ ସେଇ ଇଏ କ'ଣ ସୁଟିଂ କାମ ମାନେ ଚାଲିଥିଲା, ସେଇ ଭିତରେ ହିଁ ମୁଁ ତ ଦେଖନ୍ତୁ ସବୁ କିଛି ଜାଣିନି। ଘରର ଇଣ୍ଟେରିୟର ଆପଣ ଯଦି ଜାଗା କିଣିବାକୁ ଦେଲେ ଘରର ଇଣ୍ଟେରିୟରରେ ସାର ଏତେ ଟଙ୍କା ଖର୍ଚ୍ଚ ହେଲା କୋଉଠି ଦେଲେ? ଏତେ ଘରର ଇଣ୍ଟେରିୟର ବେପାର କରିବନି କି? ଆଉ ସେ ଝିଅ ବି ବେପାର କରୁଛି, ମୋର ବି ପଇସା ଅଛି, ମୋ ମାଇକିଣା ଚାକିରି କରୁଛି। କୋଉ ବେପାର, କୋଉ ବେପାର କରୁଥିଲା ଆଜ୍ଞା? ଝିଅ କୋଉ ବେପାର କରୁଥିଲା? ଝିଅ ତ ପ୍ରଟିଂ ବିଜନେସ୍ କରୁଥିଲା, ତାପରେ ସେ ଫିଲ୍ମ ଡିଭିଜନ ମାନଙ୍କ ସହିତ ପ୍ଲଟ୍ ବିଜନେସ୍ କରୁଥିଲା। ଆକାଉଣ୍ଟକୁ କୋଟି କୋଟି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ଆକାଉଣ୍ଟ ଆକାଉଣ୍ଟ ଅର୍ଚ୍ଚନା କହିଲେ 30 ମିନିଟ୍ ରେ ଗୁମର ଖୋଲିଦେବେ। ଓଡ଼ିଶା ହଲିଯିବ ସାର, ଅର୍ଚ୍ଚନା କହିଲେ 30 ମିନିଟ୍ ରେ ଗୁମର ଖୋଲିଦେବେ। ଓଡ଼ିଶା ହଲିଯିବ ସାର, ଅର୍ଚ୍ଚନା କହିଲେ 30 ମିନିଟ୍ ରେ ଗୁମର ଖୋଲିଦେବେ। ସାର କୋଉ କୋଉ ନେତା?